आपण मानक पाई हेल्दी जंता रोटीर रेसिपी लेके आछि जहाँकि खाइबा पाई बहुत टेस्टी लगी था, बहुत सॉफ्ट था और यह देह पाई मध्य बहुत भलो। स्पेशली छोट पिला और वयस्क लोकंक पाई एटा बहुत उपकारी। जो मानकर दांत न थाए किंबा से रोटी को भल भाव में खाई पारती नहीं से मानक पाई एटा बहुत भलो। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଘରେ ଯଦି ବୟସ୍କ ଲୋକ ଅଛନ୍ତି ତାଙ୍କୁ ନିଶ୍ଚୟ ଏଇଟା ତିଆରି କରିକି ଦେବେ, ସେମାନେ ନିଶ୍ଚୟ ଖୁସି ହେବେ। ଏହାକୁ ଖାଇଲେ କୌଣସି ଗ୍ୟାସ୍ ହୁଏନି କିମ୍ବା ଏସିଡିଟି ହୁଏନି, ଡାଇଜେସନ୍ ବହୁତ ଆରାମସେ ହେଇଯାଏ। ତାହେଲେ ଚାଲନ୍ତୁ ଡେରି ନ କରି ଦେଖିନେବା ଆଜିର ଏହି ରେସିପି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଡେରି ନ କରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଜନ୍ତା ରୋଟି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛେ। ସେଇଥିରେ ଆମେ ଦେଇଦେବା 1.5 କପ୍ ପାଣି। ତ ସବୁ ମେଜରମେଣ୍ଟ ଆମେ ଏଇ କପ୍ରେ କରିଛେ। ତ ଏଥିରେ ଆମେ 1.5 କପ୍ ପାଣି ଦେଇ ଦେଇଛେ। ଲୁଣ ଦେଇଦେବା ହାଫ୍ ଚାମଚରୁ ବି ଟିକେ କମ୍ ଲୁଣ ଦେଇ ଦେଇଛେ। ଅଳ୍ପ ମାତ୍ରାରେ ଗୁଡ଼ ବି ଦେଇଦେବା। ମିଶାଇ ନେବା ଏହାକୁ। ଅଟା ଦେବା ଆଗରୁ ପାଣିରେ ହିଁ ଲୁଣ ଦେଇଦେବେ, ତାହେଲେ ଏଇଟା ଅଟା ସହିତ ଭଲ ଭାବେ ମିଶିଯିବ। ତ ସେଇ କପ୍ରେ ମୁଁ 1 କପ୍ ଅଟା ଦେଇ ଦେଇଛି। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ରେ ହିଁ ରଖିଥିବେ ଆଉ ଏହାକୁ ଭଲ ଭାବେ ମିଶାଇ ନେବେ ଯେମିତି କୌଣସି ଗୋଟଳିଆ ନ ରହେ। ଦେଖନ୍ତୁ ଅଟା ଭଲ ଭାବେ ମିଶି ଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିଦେବେ ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣ ଏପଟ ସେପଟ କରିନେବେ। ଆମର ଯେଉଁ ରୁଟି ପାଇଁ ଏଇଠି ଡୋ ରେଡ଼ି ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ଟିକେ ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ହାତରେ ଧରି ହେଲା ପରିକା। ତ ଦେଖନ୍ତୁ ଏଇଟା ଭଲ ଭାବେ ଥଣ୍ଡା ହେଇଯାଇଛି। ବହୁତ ନରମ ଥାଏ, ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିବ। ତ ଏହା ଯେହେତୁ ବହୁତ ନରମ ଥାଏ ଆମକୁ ବେଲିବା ପାଇଁ ଅସୁବିଧା ହେବ, ତେଣୁ ଆପଣ ଏହାକୁ ଟିକେ ହାଲକା ଶୁଖା ଅଟା ଦେଇ ଏହାକୁ ଆପଣ ଆଉ ଥରେ ଚକଟି ନେବେ, ନହେଲେ ଏଇଟା ବେଲିବା ପାଇଁ ଆମକୁ ଟିକେ ଅସୁବିଧା ହୁଏ। ତେଲ ଆଉ ଟିକେ ଚକଟି ନେଇଛି। ଏଇଟା ନର୍ମାଲ ରୁଟିଠୁ ବହୁତ ସଫ୍ଟ ଥାଏ, ତେଣୁ ବେଲିବା ସମୟରେ ଟିକେ ଧ୍ୟାନ ଦେଇ ବେଲିବେ। ଏହାର ଆମେ ସବୁ ଗୋଳା ବାହାର କରିନେବା। ନର୍ମାଲ ରୁଟିଠୁ ଏହାର ଗୋଳା ଟିକେ ବଡ଼ ରଖିବେ, ନହେଲେ ବେଲିବା ସମୟରେ ଟିକେ ଅସୁବିଧା ହେଇପାରେ ଛୋଟ ଗୋଳା ହେଲେ। ଏବେ ଏହାକୁ ଆମେ ବେଲି ନେବା। ତ ଏଠି ଗୋଟେ ବେଲଣା ପାଣି ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ଶୁଖା ଅଟା ଲଗେଇ ଏହାକୁ ଆମେ ବେଲି ନେବା। ତ ମୁଁ କିଛି ଶୁଖା ଅଟା ନେଇଛି, ଏହା ଉପରେ ଶୁଖିଲା ଅଟା ଦେଇ ଏହାକୁ ଆପଣ ବେଲି ନେବେ। କିନ୍ତୁ ବେଲିବା ସମୟରେ ଧ୍ୟାନ ଦେବେ ଯେ ନର୍ମାଲ ରୁଟି ଭଳିଆ ଏଇଟା ବହୁତ ଜୋରସେ ପ୍ରେସର ଦେଇ ବେଲି ଦେବେନି, ହାଲକା ହାତରେ ପ୍ରେସ୍ କରି କରି ବେଲିବେ, ନହେଲେ ଏଇଟା ଛିଣ୍ଡି ଯିବାର ଚାନ୍ସ ଥାଏ। ତ ଟିକେ ଅଟା ବେଶୀ ବେଶୀ ଲଗେଇ ଆପଣ ଏହାକୁ ଆରାମସେ ବେଲି ଦିଅନ୍ତୁ। ପୁରା ପତଳା କରିଦେବେନି, ନହେଲେ ଛିଣ୍ଡିଯିବ। ହାଲକା ଟିକେ ମୋଟା ରଖିଥିବେ। এই ରୁଟି ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ। ତ ଯଦି ଘରେ ବୟସ୍କ ଲୋକ କେହି ଅଛନ୍ତି ଆପଣ ତାଙ୍କ ପାଇଁ ଏଇଟା ନିଶ୍ଚୟ ବନେଇବେ, ଦେଖିବେ ସେମାନେ ବହୁତ ଖୁସି ହେବେ। ଏଇଟା ନର୍ମାଲ ରୁଟି ଭଳିଆ ଏତେ ଗୋଲ ହବନି କିମ୍ବା ପୁରା ସେପ୍କୁ ଆସିବନି, କିନ୍ତୁ ବହୁତ ହେଲ୍ଦି। ତ ଦେଖନ୍ତୁ ଆମର ଗୋଟେ ରୁଟି ଏଠି ଆମେ ବେଲିକି ରେଡ଼ି କରି ନେଇଛେ। ସେ ଦେଖନ୍ତୁ ଆମର ସବୁତକ ରୁଟି ଆମେ ବେଲିକି ରେଡ଼ି କରି ନେଇଛେ। ତ ଏଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ବସାଇ ଦେଇଛେ। ଆଉ ତାୱା ମିଡ଼ିୟମ୍ ଗରମ ଅଛି। ଏବେ ଏଥିରେ ଆମେ ଗୋଟେ ରୁଟି ଦେଇଦେବା।
ସାଙ୍ଗେ ସାଙ୍ଗେ ଓଲଟି ଦେବେନି। ତଳ ପଟୁ ଟିକେ ହେବା ପର୍ଯ୍ୟନ୍ତ ଆମେ ଏହାକୁ ୱେଟ୍ କରିବା। ତଳ ପଟୁ ଟିକେ ସେକି ଆସିଲେ ଆମେ ଅପୋଜିଟ୍ ସାଇଡ୍କୁ ଓଲଟି ଦେବା। ଦେଖନ୍ତୁ ତଳ ପଟ ସାଇଡ୍ ଟିକେ ହେଇ ଆସିଲାଣି। ମୁଁ ଏପଟ ସାଇଡ୍କୁ ଓଲଟି ଦେବି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଏହାକୁ ଆପଣ ସେକି ନେବେ। ଏହାକୁ डायरेक्ट गैस रे सेकिबा दरकार नहीं। एटा ताबारे ही बढ़िया से सेकीजिब। जेहेतु आम अटा को जंती नहीं तो यहाँ पूरा सेकिबा दरकार नहीं। ये गैस रे ही एटा बढ़िया से सेकी जाए। हमें प्लेटिंग करने बा। तो मुझे आलू तरकारी आउ किछि प्याज सहित याको मो सर्व करिछि।